ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। କରୋନା ମହାମାରୀ ତାର କାୟ ବିସ୍ତାର କରୁଥିବା ବେଳେ ସରକାର ଯେତେ ସଚେତନ କଲେ ମଧ୍ୟ ଗାଁ ଗହଳିରେ ଲୋକମାନେ କରୋନା କଟକଣା ମାନୁନାହାନ୍ତି। ଗାଁ ମାନଙ୍କର ଲୋକମାନେ ଏକଜୁଟ ହୋଇ ତାସ୍, ଲୁଡୁ, କ୍ରିକେଟ ଆଦି ଖେଳୁଛନ୍ତି, ଯାହାଫଳରେ କି ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିସ୍ଥିତିକୁ ଆଖି ଆଗରେ ରଖି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଲୋଧଣୀ ଗ୍ରାମର ମା ମୂଳଦେବୀ ଯୁବ ସମାଜ ଗାଁ ଗାଁ ବୁଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ କରୋନା ସମ୍ପର୍କରେ ବୁଝାଇ ସଚେତନ କରାଇଥିଲେ ଏବଂ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ଅନୁଷ୍ଠାନର ସଭ୍ୟ ସିପୁନ, ଜିତେନ୍ଦ୍ର, ବାପୁନ, ରୋଶନ, ଯୁଗଲ, ଅଶୋକ, ବବୁଲ, ବୁବୁ, ମାନସ, ଜ୍ଞାନୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ। ପଜିଟିଭ ବାହାରୁଛି ସେ ଘରେ ରହି ଚିକିତ୍ସା ହେଇପାରୁଛନ୍ତି ଏବଂ ଆପଣମାନେ ଜାଣିବେ ଯେ 20ରୁ ଅଧିକ ରୋଗୀ କରୋନା ସଚେତନ କରୋନା ପୀଡ଼ିତ ହୋଇ ସେଥିରୁ ଆରୋଗ୍ୟ ଲାଭ କରିଛନ୍ତି ଏବଂ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଆଇସୋଲେସନ୍ ବ୍ୟବସ୍ଥା ଯେଉଁ କଥା ଯେ କୌଣସି ଲକ୍ଷଣ ବାହାରିବା ମାତ୍ରେ ନିଜକୁ ଆଇସୋଲେସନ୍ କରିନେବା। ଆଇସୋଲେସନ୍ ଅର୍ଥ ନିଜକୁ ଅଲଗା ରଖିଦେବା, ସେପାରେଟ୍ କରିଦେବା ଏବଂ ଏହି ସେପାରେଟ୍ କରିବା ଦ୍ୱାରା କରୋନା ଭୂତାଣୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ ନାହିଁ ଏବଂ ଏହାର କାଲିରେ 10ରୁ 12 ଘଣ୍ଟା ଆକ୍ଟିଭ୍ ରହିପାରିବ, ସକ୍ରିୟ ରହିପାରିବ ଏ ଭୂତାଣୁ। ତେଣୁ